ଆଜି ଗୋଟେ ଏମିତିଆ ଦୃଶ୍ୟଟା ଦେଖିଲି, ମୁଁ ଦୃଶ୍ୟଟା ଦେଖିସାରିଲା ପରେ ମୁଁ ନିଜେ ଆବାକାବା ହେଇଗଲି। ଆଏ ଲୋକମାନେ ଆଜିକା ଡେଟ୍ରେ ଏତେ ଶିକ୍ଷିତ ହେଇକି ଏମିତି କେମିତି ହେଉଛନ୍ତି ରାସ୍ତାରେ, ଟିକେ ଦେଖନ୍ତୁ। ଭଗବାନ କି ମାଡ଼ଗୋଳ! ଆଏ ସେଇ ସ୍ୱାମୀ ସ୍ତ୍ରୀ ତ, ଯିଏ ଦିନେ ପୁରା ଏତେ ଭଲ ପାଇକି ଏତେ ଟଙ୍କା ଖର୍ଚ୍ଚ କରିକି ବିବାହ ହେଇଥିବ, ଗାଁଟା ସାରା ଲୋକକୁ ଭୋଜି ଆକା ଦେଇଥିବ ଆମେ ବିବାହ ହେଇଛୁ ବୋଲେ, ମାନେ ଖୁସିରେ। ଆଜି ସେ ଖୁସିଟା କେମିତି ଦୁଃଖରେ ପରିଣତ ହେଇଛି ଆଉ ଥରେ ଦେଖ। ଭାଇ ରେ କି ମାଡ଼ ମରାମରି! ହେ ଭାଇ ପେଲିଦରେ ପଡ଼ିଗଲା ରେ, କଣ ଚାଲିଛି ହେଇଟି? ତା ଭଉଣୀ ବି ମାଡ଼ ଗୋଳ ଲାଗିଲେଣି। ହେ ପ୍ରଭୁ, ଏଠି କଣ ଚାଲିଛି? ଏଠି ମୁଁ କାହାର ଦୋଷ ଦେବି ମୁଁ ଜାଣିପାରୁନି। ହେଲେ ସେ ଅଣ୍ଡ୍ରା ପିଲାଟାକୁ ପକେଇଦେଲେ ତଳେ, ରାସ୍ତାରେ ପଡ଼ିଲାଣି, ତା ଭଉଣୀ ଆସି ଦେଖ ଉଠେଇଲାଣି ତାକୁ। ଚାଲିଛି ବାଇଡ଼ା, ଏ ଭାଇ ଫ୍ୟାମିଲି କୋର୍ଟରେ ବି ଲୋକମାନେ ଏମିତି ହେଉଛନ୍ତି ମାଡ଼ଗୋଳ। ହେ ଏମାନେ କ'ଣ ପାଗଳ ହେଇଗଲେଣି ନା କ'ଣ? ଅତି ନିମ୍ନ ସ୍ତରର ଲୋକମାନେ ବି ଏମିତି ଝଗଡ଼ା ଝାଟି ହେବେନି। ଏମାନେ ଦେଖାଯାଉଛନ୍ତି ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ର ଫ୍ୟାମିଲିର ଲୋକମାନଙ୍କ ଭଳିଆ, ପାଠ ସାଠ ପଢ଼ିଥିବା ଲୋକମାନଙ୍କ ଭଳିଆ। ରାସ୍ତାରେ ଏମିତି ମାଡ଼ଗୋଳ ଲାଗୁଛ କି ତମମାନେ? ହେ ଆଜ୍ଞା, ଏସବୁ ଘଟଣା ଦେଖିକି ମୁଁ ଆକା ଆଉ ରହିପାରିଲିନି। ମୁଁ ଚାହିଁଲି କି ପୁରା କଥାଟା ଆକା ଜାଣିବା ପାଇଁ, ଯେ ଘଟଣାଟା କ'ଣ ଘଟିଛି। ହେ ଯେଉଁ ସ୍ତ୍ରୀ ଲୋକ ଆଉ ତାଙ୍କ ସ୍ୱାମୀଙ୍କ ସହିତ ମାଡ଼ଗୋଳ ଲାଗୁଥିଲେ, ମୁଁ ଯାଇଥିଲି ଆକା ସେଇ ସ୍ତ୍ରୀ ଲୋକଙ୍କ ପାଖକୁ, ଆଉ ପଚାରିଲି ଯେ ଏଇଟା କ'ଣ ଥିଲା। ଶୁଣନ୍ତୁ ସେ କ'ଣ କହୁଛନ୍ତି। ମୁଁ ବାହା ହେଇକି ଆସିସାରିଲା ପରେ ତାଙ୍କର ଡିମେରିଟ୍ ପ୍ରତି ଲୋଭ ଥିଲା, ଆଉ ମୋ ଶାଶୁ ନଣନ୍ଦ ସେ ଗୋଟିଏ କଥା କହିଥାନ୍ତି ଯେ କମ୍ ଡିମେରିଟ୍ ଆଣିଛୁ, ଆମ ଘର ତୁ ଚାକର ରଙ୍ଗ ହେଇକି ଖଟିବୁ ବୋଲି। ସେତିକିବେଳେ ମୁଁ କିଛି ବି ଅଭିଯୋଗ କରିଥିଲିନି, ଯେହେତୁ ମୁଁ ନୂଆ ଆସିଥାଏ, କିଛି ବି ଅଭିଯୋଗ ମୋର ଥିଲାନି, ସେଥି ମୁଁ କାମ କରିଥାଏ। ତଥାପି ତାଙ୍କର ମୋ ପ୍ରତି ବହୁତ ଅଶାନ୍ତି ଥାଏ, ଆଉ ମୁଁ ଯେହେତୁ ମୋ ବାପ ଘରୁ କିଛି ବି ଜଣେଇନଥାଏ କ'ଣ ପାଇଁ ଏମିତି ହେଉଛି। ମୁଁ ଆସ୍ତେ ଆସ୍ତେ ସମାଧାନ କିଛି ହେଇଯିବ, ତଥାପି ମୁଁ ସହିଥିଲି। ସହିଲା ପରେ ବି ଅତିରିକ୍ତ ଯେତେବେଳେ ନିର୍ଯାତନା ମୋତେ ହେଲା, ପିଲାଟା ଗୋଟେ ଜନ୍ମ ହେଲା, ପିଲାର ଦାୟିତ୍ୱ କିଛି ନେଲେନି, ମୋତେ ମାନେ ମୋ ବାପାଙ୍କ ଭାର ବି ମୋତେ ଉଠେଇ ପାରିଲେନି, ବାପା ବି ମୋ ଭାର ଉଠୁ ଉଠୁ ମୋ ପିଲାର ବି ଭାର ଉଠେଇଲେ। ବାପା ମୁଁ ସ୍ୱାମୀ ସିଭିଲ ସପ୍ଲାଏରେ ଚାକିରି କରନ୍ତି, ମାସକୁ ତ 30,000 ସେ ଦରମା ପରେ ପାଆନ୍ତି, ଅଥଚ ମୋତେ ଟଙ୍କାଟେ ବି ଦିଅନ୍ତି ନାହିଁ। ମୁଁ କହିଲି ପିଲା ହେଲେ ବଦଳି ଯିବେ। ଆଜ୍ଞା, ଇଏ ହେଉଛନ୍ତି ସୁବାସିନୀ ମ୍ୟାଡ଼ମ, ଆଉ ଇଏ କେତେ ଦିନ ତଳେ ଆକା ବିବାହ କରିଥିଲେ, ତାଙ୍କର ପୁଅଟେ ହେଇଛି। ସିଏ ଆକା କହୁଛନ୍ତି ତାଙ୍କର ସ୍ୱାମୀ ତାଙ୍କୁ ଟଙ୍କାଟେ ଆକା ଦେଉନାହାନ୍ତି, ଏତେ ତାଙ୍କୁ ଭଲ ବ୍ୟବହାର କରୁନାହାନ୍ତି, ବେଶୀ ପଇସା ଆଣିନାହାନ୍ତି ବୋଲି ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କର ନଣନ୍ଦ ତାକୁ ଏତେ କରିକି ଗାଳି କିଲୋଜ କରିବାର। ହେ ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି, ଅଜବ ଦୁନିଆ ଆଜ୍ଞା। ଯଦି ଆପଣ ରେସପନ୍ସିବିଲିଟି ନେଇପାରୁନାହାନ୍ତି ତାହେଲେ ବିବାହ କାହିଁ ହେଉଛନ୍ତି? ଆଉ ଯଦି ବି ବିବାହ ହେଉଛନ୍ତି, ଛୁଆପିଲା କାଣେ କରୁଛନ୍ତି? ହଁ, ଏସବୁ କି ପାଲା ଚଲେଇଛନ୍ତି ଆପଣଙ୍କଠୁ ବି? ଆପଣ ସେଠି ଯେଉଁ ମାଡ଼ଗୋଳଟା ଲାଗିଲେ, ଆପଣ କ'ଣ ଭାବିଲେ କେହି ଲୋକ ଜାଣିପାରିବେନି? ଏବେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି, କାହାର ଭୁଲ ଥାଉ ନ ଥାଉ ଆଜ୍ଞା, ଏ ସମାଜକୁ ଗୋଟେ କ'ଣ? ଆପଣ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଖରାପ ଜିନିଷଟାକୁ ବହୁତ ଜଲ୍ଦି ଆକ୍ସେପ୍ଟ କରିଦିଅନ୍ତି, ସେମାନେ ଭାବୁଥିବେ ସେମାନେ ମାଡ଼ଗୋଳ ଲାଗିଲେ ଭାଇରାଲ୍ ହେଇଗଲେ ଆମେ ମାଡ଼ଗୋଳ ଲାଗିବା, ଏଇଟା ବହୁତ ଖରାପ କଥା ଆଜ୍ଞା। ଏ କଥା କେତେ ସତ କେତେ ମିଛ, ସେଇଠି ଅଙ୍ଗନବାଡ଼ି ଦିଦି ଥିଲେ, ସେ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ଯିବା। ଯେତେବେଳେ ସେ ବାହା ହେଇକି ବି ଆସିଲା, ଗୋଟେ ଅଙ୍ଗନବାଡ଼ି ଦିଦି ହିସାବରେ ସେ ଆମକୁ ତାଙ୍କ ଘରକୁ ନିମନ୍ତ୍ରଣ କାର୍ଡ଼ ବି ଦେଇନଥିଲେ, କିନ୍ତୁ ବାହାଘର ପରେ ଯେତେବେଳେ ତା'ର କନସେପ୍ଟ କଲା, ସେ ଆମ ପାଖକୁ ଆସିଛନ୍ତି। ଆମେ ତାଙ୍କୁ ଆମର ଅଙ୍ଗନବାଡ଼ି ହିସାବରେ ଯାହା ପରାମର୍ଶ ଦେଉ, ସିଏ ସେଠି ତାଙ୍କ ଶାଶୁ ଥାଆନ୍ତି, ସେ ତାଙ୍କ ଶାଶୁ ଆହୁରି ଆମକୁ ଉଲ୍ଟି ଗାଳି ଗୁଲଜ କରନ୍ତି, ଯେ ଆମେ କ'ଣ ଆମ ବୋଉକୁ ଖାଇ ଦେଉନେ ନା, ପିନ୍ତେ ଦେଉନେ ନା, ତୁମେ କାହିଁକି ଏମିତି କଥାବାର୍ତ୍ତା କରୁଛ। ତାପରେ ବି ଆମେ ସେସବୁ ବିଷୟରେ କେବେ ବି ଆମେ ତାଙ୍କ ଘରୋଇ ସମୟ କଥାରେ ଆମେ ବି କେବେ ବି କିଛି କହିନୁ। ଯେତେବେଳେ ଅଣ୍ଡା ଛତୁ ଦିଆଯାଏ, ସେ ସେତେବେଳେ ମାତ୍ର ଥରେ ଆସିଥିଲେ, ତାପରେ ଆଉ ସେ ଆସିଲେ ନାହିଁ, ତାକୁ ଛାଡ଼ିଲେ ନାହିଁ, କାଳେ ସେ ତାଙ୍କ ଘରର କଥା ସବୁ ଆସିକି ଆମ ପାଖରେ କହିଦେଉଛନ୍ତି। ତାପରେ ତାଙ୍କ ଶ୍ୱଶୁର ଆସିଲେ ଅଣ୍ଡା ଛତୁ ନେବା ପାଇଁ, ତ ଆମର 12 ଅଣ୍ଡା 12 ଦଶକ, 2 ଛତୁଆ ପ୍ୟାକେଟ୍, 2 ଦଶକ ଦିଆଯାଏ। ସେ କହିଲେ ମୁଁ କାହିଁକି ଏତେ ଗୁଡ଼ା ଛତୁ ଦଶକ ଦେବି, ତାହେଲେ ମୋ ଘରବାଡ଼ି କିଛି ନେଇଯିବ କି? ଏଇଭଳି ଭାବରେ ସେ 2-3 ମାସ ପରେ ଆଉ ସେ ଟୋଟାଲ୍ ଅଣ୍ଡା ଛତୁ ନେବା ପାଇଁ ଆସିଲେ ନାହିଁ। ହେ ଭଗବାନ, ଏମିତିଆ ଲୋକ ବି ଅଛନ୍ତି?
माने अंडा छतुआ को दबा पाई साइन दीटा करिया को कहचोती साइन करबी ने मो संपत्ति बाड़ी नै जीवो आए अंकल आपण एतिक त जानिया दरकार सी अंगनवाड़ी दीदी आपणकर जमी पट्टा नै कि से कोन करिवे आपण अंडा पाई पूरा पाठ पढ़ी नांती सेडी पूरा लेखा आइतिबो सर देखि के साइन करू नांती हे प्रभु माने तम माइकणा पिला को एमिति के तम बहु को सिखै दो बोली तमे अंडा छतुआ नबा को भी छाडो न ए प्रभु काहाको दोष दबो कोन आज्ञा ए कथा सुनि सारला परे मोर आउट टिके क्लियर होबा पई तांकर पडिसा रे जणे मैडम अछंती तांकु आका टिके पचारिया हेले पडिसा लोक माने बेसी आका भल रे कहि पारे ना छडा किमिति से माने रहउछते कि पाटतुंड होउछ कि नै कि ए बहुर भूल छ आमे गोटे तरफा सुनि कि काहाको खराब बोली डिसिजन ता देइ दो कथा नै आ से पडिसा घर मैडम केण कहउछते सुनंत घटना त 2-3 वर्ष होला चलीसी कि मु आमे चाहुतुलि जे गोटे म्युचुअल हे जाउ घर घर भितर पळितु हुए ମିଛ ହେଇଯାଉ ସବୁ ମାନେ ହେଉଛୁ ଆମେ ଚାହୁଁଥିଲୁ ସେଠୁ କିନ୍ତୁ କେହି ପ୍ରକାର ହେଉନାହିଁ ତାଙ୍କ ତ ମିଛ ସତ ଇଏ ମିଛ କହୁଛନ୍ତି କି ସେ ସତ କହୁଛନ୍ତି କିଛି ଜାଣି ହେଉନାହିଁ ଆଉ କୋର୍ଟକୁ ଗଲାବେଳକୁ ଏମିତି ସମାଧାନ ପାଇଁ ଡାକିଲା ବେଳକୁ କେହି ପଟେ ଆସୁନାହାନ୍ତି ତାଙ୍କୁ ସେମାନେ ତ ଘରୁ ଟୋଟାଲି ବାହାରୁନାହାନ୍ତି ଆଉ ଘରେ ବୋହୁ ରହିଲା ବେଳକୁ ଟର୍ଚର୍ କରୁଛନ୍ତି ସେ ତ ରହିଥିଲେ ଘର ମ୍ୟୁଚୁଆଲ୍ କରିବା ଲାଗି ଆଉ ପୁଅ ଗୋଟେ ଅଛି କେମିତି ଖାଇବ କ'ଣ କରିବ ନିଜେ କେମିତି ଚଳିବ ପଇସା ପତ୍ର ତାକୁ ଦେଉନାହାନ୍ତି କିଛି କରୁନାହାନ୍ତି ଆମେ ଚାହୁଁଥିଲୁ ଯେ ମିଶିଯାଆନ୍ତୁ ରହିଯାଆନ୍ତୁ ଶାନ୍ତିରେ ଆମେ ଚାହୁଁଥିଲୁ ସେଇଟା ଆରେ ଭଲ କଥା ତ ଆପଣମାନେ ଯେଉଁଟା କଲେ କି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିଦେବେ ଯେମିତି ହେଲେ ରହିବେ ହେଲେ ତାଙ୍କର ବି ତ ଦାୟିତ୍ୱ ନା ପିଲାଟା କ'ଣ ସେ ତା ବାପ ଘରୁ ନେଇକି ଯାଇଥିଲା ସିଏ ତାଙ୍କ ପିଲା ତାଙ୍କର ବି ଦାୟିତ୍ୱ ଆକା ତାଙ୍କର କଥା ବୁଝିବାର ଯଦି ଏବେ ତାଙ୍କ କଥା ନ ବୁଝୁଛନ୍ତି ତାହେଲେ ଡିଭୋର୍ସ ଯଦି ଆପ୍ଲାଏ ହେଉଛି ତାହେଲେ ସେମାନେ ତାଙ୍କର ତ ଦାୟିତ୍ୱ ନା ସେମାନେ ଯାଇକି ଠିକ୍ ଟାଇମ୍ରେ କୋର୍ଟରେ ହାଜର ହେବେ ନ ହେଇକି ଏତେ ମାଡ଼ଗୋଳ ଲଗାଉଛନ୍ତି କି ଭଳିଆ ଲୋକ ଭାଇ ଆଚ୍ଛା ଏତେ କଥା ପରେ ସାହିର ଜଣେ ମୁରବୀ ଲୋକମାନେ ସେଠାକାର କାଉନସିଲରଙ୍କୁ ପଚାରିବେ ସେ କ'ଣ କହୁଛନ୍ତି ଏହା ଉପରେ ପୁଲିସ ବାଲା ଉପରେ ବି ଆମେ ତାକୁ ଟର୍ଚର୍ କରିଥିଲେ ଯେ ୟାକୁ ସମାଧାନ କରାଯାଉ ପୁଲିସ ବାଲା ତାକୁ ସମାଧାନ କରିପାରିଲୁ ନାହିଁ ତାପରେ ନାରୀକୁ ବି ଆମେ ଦେଇଥିଲୁ ନାରୀ ବି ସେତେବେଳକୁ ସମାଧାନ ନଦେଲୁ ଯେତେବେଳେ କୋର୍ଟ କରାଗଲା କୋର୍ଟ ଉପରେ ଯେ ସମାଧାନ ଉପରେ ଯାଇଥିଲା 2-3 ଦିନ ଆଗରେ ସେତେବେଳେ ତା ସ୍ୱାମୀ ଆମେ ଭାଇରାଲ ତ ଦେଖୁଛୁ ନା ଭାଇରାଲ ଉପରେ ତାକୁ ଟର୍ଚର୍ କରୁଛୁ ଅଭଦ୍ର କଥା କରୁଛୁ ଆମେ ଚାହୁଁଛୁ କି ଝିଅଟା ଜାଗା ଧରୁ ନ୍ୟାୟ ଧରୁ ନ୍ୟାୟ ହଉ ଯେ ଚାକିରି କରୁଛୁ ଚାକିରିରୁ କିଛି ପଇସା ତାକୁ ଦେଉ ଘର ତାର ଡିଭାଇଡ୍ କରିକି ତା ଛୁଆ ପିଲାକୁ ଦେଖି ତାକୁ ନେଇକି ରଖୁ ଯେ ବାହାହେଇକି ଆସି କ'ଣ ପାଇଁ ବାହାହେଇକି ତା ସ୍ୱାମୀକୁ ନେଇକି ରହିବେ ନା ସ୍ୱାମୀକୁ ଛାଡ଼ିକି ରହିବେ ଏଇ ତାର ତାକୁ ବାରମ୍ବାର ଟର୍ଚର୍ କରୁଛନ୍ତି ପଇସା ପାଇଁ ଶାଶୁଘରୁ ଘରୁ ପଇସା ଆଣ ଏତେ ଟଙ୍କା ଆଣ ଏତେ ଟଙ୍କା ନ ଆଣି ଆମେ ରଖତେ ଦେବୁନି ତୋତେ ମାରିଦେବା କାଢ଼ିଦେବା ଲୋକକୁ ନଗେଇଲେ ମାରିବା ପାଇଁ କିନ୍ତୁ ଆମେ ତାକୁ ସମାଧାନ ଚାହୁଁଛୁ କିଏ କହୁଛନ୍ତି ବା ଏତା ଆରେ ଦେଖନ୍ତୁ ଆଜ୍ଞା ଏଇଠି କେତେ ବଡ଼ ବଡ଼ ଲୋକମାନେ ଛିଡ଼ା ହେଇକି ସେ ନିଜେ ନିଜେ କହିଲେଣି ମୁଁ ଗୋଟେ କଥା ଆଜ୍ଞା ବୁଝିପାରୁନି ଯଦି ସେ ସାର୍ ଜଣଙ୍କର ଠିକ୍ ତାହେଲେ କୋର୍ଟରେ କ'ଣ ପାଇଁ ହାଜର ହେଲେନି ଆଉ ଯଦି ଆପଣ ବିବାହ କରିଛନ୍ତି ତାହେଲେ ଆପଣଙ୍କ ପିଲାର ଆପଣଙ୍କର ମାଇଗିଣା ପିଲାର ଦାୟିତ୍ୱ ଆପଣଙ୍କର ଆପଣ ଏମିତି କେମିତି ନେଇପାରିବେ ଆଉ ଏଇଟା ଗୋଟେ ସାମାନ୍ୟ କଥାଟେ ଯେ ମୋ ବାପା ବୋଉଙ୍କର କଥା ମାନୁନାହାନ୍ତି ବୋଲେ ତାଙ୍କୁ ମୁଁ ଡିଭୋର୍ସ ଦେଉଛି ଏ କୋଉଠିକାର କଥା ମୁଁ ମାନୁଛି ବାପା ବୋଉଙ୍କୁ ସମ୍ମାନ କରିବା ନିହାତି ଦରକାର ସେମାନେ ବାପା ମାଆ ତାଙ୍କ ଜାଗା ଏକା କେହି ନେଇପାରିବେନି ହେଲେ ସେଇଟାକୁ ତମେ ଆପୋଷରେ ବୁଝାମଣା ହେଇପାରିବ ଡିଭୋର୍ସ ହେଇପାରିବନି ଏଟା ପାଇଁ ଡିଭୋର୍ସ ଆପ୍ଲାଏ କରିପାରିବେନି ଆପଣ ହେଲେ ଆପଣ କରିଛନ୍ତି କାରଣ ଆପଣଙ୍କ ବୁଦ୍ଧି ସେଟା ଆଜ୍ଞା ମୁଁ ଗୋଟେ କଥା ଆପଣଙ୍କୁ କହୁଛି ଆପଣଙ୍କ ବାପା ମାଆଙ୍କୁ ଆପଣଙ୍କ ସ୍ତ୍ରୀ ଖରାପ ବ୍ୟବହାର କଲେ ସେଇଟା ଏକା ଠିକ୍ ଅଛି ଆପଣ ଯାଇକି କୋର୍ଟରେ ହାଜର ହେଲେ ନାହିଁ ସେଇଟା ପର୍ଯ୍ୟନ୍ତ ଠିକ୍ ଅଛି ଆପଣ ମାଡ଼ଗୋଳ ବି ହେଇଗଲେ ଠିକ୍ ଅଛି ଆପଣ ଏବେ ଡିଭୋର୍ସ ବି ଦେଇଦେବେ ସେ ପର୍ଯ୍ୟନ୍ତ ଠିକ୍ ଅଛି ହେଲେ କେବେ ଥରେ ଚିନ୍ତା କରିଛନ୍ତି ଯାହାର କିଛି ଭୁଲ ନାହିଁ ଆପଣଙ୍କର ପିଲାର କ'ଣ ଅବସ୍ଥା ହେବ ସିଏ ଯେତେବେଳେ ବଡ଼ ହେବ ତାକୁ ଯେତେବେଳେ ସମାଜ ଆଙ୍ଗୁଠି ଟେକିବ କି ତୋ ବାପା ମାଆ ଏମିତି ରାସ୍ତାରେ ମାଡ଼ଗୋଳ ଲାଗିଥିଲେ ଯେ ଭାଇରାଲ୍ ହେଇଥିଲେ ଆଉ ତାପରେ ଏବେ ତମ ବାପା ମାଆ ଅଲଗା ହେଇକି ରହୁଛନ୍ତି କେବେ ଭାବିଛନ୍ତି ସେ ପିଲାର କିଛି ଭୁଲ ନଥାଏ କି ସେ ପିଲା କେତେ ଭୋଗିବ ନା ଆପଣ କାହିଁ ଭାବିବେ ଆପଣ ଯଦି ଭାବିଥାନ୍ତେ ତାହେଲେ ରାସ୍ତାରେ କ'ଣ ଏମିତି ଗଡ଼ାପଡ଼ା ହେଇ ମାଡ଼ଗୋଳ ହେଇଥାନ୍ତେ ଆଜ୍ଞାଙ୍କର ଶାଶୁ ଶ୍ୱଶୁର ଭଉଣୀ ସମସ୍ତେ ଟିଚର ମୁଁ ଗୋଟେ କଥା ବୁଝିପାରୁନି ଯେଉଁମାନେ ସମାଜକୁ ଶିକ୍ଷା ଦେଉଛନ୍ତି ଯେଉଁମାନେ ସମାଜର ପିଲାମାନଙ୍କୁ ଗଢ଼ିକି ଭବିଷ୍ୟତ ଦେଖାଉଛନ୍ତି ଭବିଷ୍ୟତ ବନାଉଛନ୍ତି ସେମାନେ କ'ଣ ତାଙ୍କ ଘରର ଭବିଷ୍ୟତଟାକୁ ଏଇଆ କରିଦେବେ